ଆମ ଖବର ଖବରର ଖବରୀ ସେ ଡିସିଜନ କେବଳ ନବୀନ ପଟ୍ଟନାୟକ ନେବେ ତେଣୁ ଆମେ ଘୋଷଣା କରିଦେଲେ ତାହା କିଛି ମାନେ ନାହିଁ ଏଇଟା ବି ଆପଣମାନଙ୍କୁ ମୁଁ କିଛି ଡାଉଟ୍ ଆଣୁନି କାହିଁକି ନବୀନ ବାବୁ ମୁଁ ଜାଣିବାରେ ମୋର ଯେତିକ ଜ୍ଞାନ ତ ଅଛି ବହୁତ ବିଧାୟକମାନଙ୍କୁ ଡାକିଦେବେ ଡାକିକି ସେ ତାଙ୍କୁ କ'ଣ କହୁଛନ୍ତି ମୁଁ ଜାଣିବି କିନ୍ତୁ ମୁଁ ଯେତେଥର ଭାବୁଛି ଝାଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି କି ସେ ପୁନର୍ବାର ଜିତିବେ ସେଇମାନଙ୍କୁ ବି ଡାକୁଛନ୍ତି ଆଉ ତାଙ୍କ ଭିତରେ ଆପଣଙ୍କର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ବି ଜଣେ ବ୍ୟକ୍ତି ଯେ ନବୀନ ବାବୁ ନବୀନ ବାବୁଙ୍କୁ ଦେଖିକି ଆଇଲେ ସେଇଦିନ ପ୍ରଫୁଲ୍ଲ ଭାଇ ବି ଥିଲେ ମୁଁ ବି ଥିଲି ରାଜା ସ୍ୱାଇଁ ଥିଲେ ଦେବୀ ମିଶ୍ର ଥିଲେ ଦେବୀରଞ୍ଜନ ତ୍ରିପାଠୀ ଥିଲେ ସୁବିକ ବିଶ୍ୱାଳ ଥିଲେ ଚନ୍ଦ୍ରଶାନ୍ତି ବେହେରା ଥିଲେ ପ୍ରତାପ ଜେନା ଥିଲେ ଏବଂ ପ୍ରଶାନ୍ତ ବେହେରା ଥିଲେ ଏଇ କଥା କହିଲା ପରେ ଆପଣମାନଙ୍କ ଆଉ ଏହାକୁ ଡାଉଟ୍ ଏଇ ଆଶଙ୍କା ଭିତରେ ରୁହନ୍ତୁ ନାହିଁ ଏଠି ଆଉ କୌଣସି ପ୍ରାର୍ଥୀ ନବୀନଙ୍କୁ ଆଶୀର୍ବାଦ ପାଇବ ବୋଲି ସେଇ ଯେଉଁ ଆପଣମାନଙ୍କ ମନରେ ଯେଉଁ ରହୁଛି ସେଇଟାକୁ ଦୂରେଇ ଦିଅନ୍ତୁ ମୁଁ ଜାଣିବାରେ ପ୍ରମୋଦ ବାବୁ ଏଠି ପୁନର୍ବାର ଜିତିବାର ବିଜୁ ଜନତା ଦଳ ହେଉଛି ଏକ ନମ୍ବର କ୍ୟାଣ୍ଡିଡେଟ୍ ଯିଏ ନିର୍ବାଚନ ମଣ୍ଡଳୀକୁ ଜିତିପାରିବେ ଏଇସବୁ କଥା ଭୁଲି ଆପଣମାନେ ଏବେ ଯେଉଁ କାର୍ଯ୍ୟକ୍ରମର ସୂଚନା ଦେବେ ଆମର ମାନ୍ୟବର ଅବଜରଭର କି ଅଧିକ କେଉଁଭଳି କାମ ହେବ ମେମ୍ବରସିପ୍ କାମ ପ୍ରମୋଦ ଭାଇ କରିସାରିଲେଣି ତାଙ୍କର ସବୁ ପ୍ରକାର ଦଳୀୟ କାର୍ଯ୍ୟକ୍ରମ ବହୁତ ସୁଚାରୁ ଭାବରେ ଚାଲିଛି ଆମେ ଜାଣିଛୁ ଅବଜରଭର ମଧ୍ୟ ତାଙ୍କ ରିପୋର୍ଟ ଦେବେ ସେ ସବୁ ନିର୍ବାଚନ ମଣ୍ଡଳୀ ବୁଲିକି ଆସିଲେଣି ତାଙ୍କର ମଧ୍ୟ ଗୋଟେ ରିପୋର୍ଟ ରହିବ ଏବଂ କଟକ ଜିଲ୍ଲାରେ ସିଏ ଅବଜରଭର ହେଲା ପରେ ତାଙ୍କର କ'ଣ ଅନୁଭବ କଟକ ଜିଲ୍ଲାରେ ନବକୋଟି ଏମଏଲ୍ଏଙ୍କର କ'ଣ ସ୍ଥିତି ଅଛି ସିଏ ଆପଣମାନଙ୍କୁ ନିଜେ କହିବେ ସିଏ ଜଣେ ଅତି ଏକ୍ସପିରିଏନ୍ସ ଜଣେ ବରିଷ୍ଠ ରାଜନେତା ଫେଡେରେସନ୍ରୁ ଆସିଛନ୍ତି ଅନେକ ସଂଘର୍ଷ ଭିତରେ ଆଜି ସେ ମନ୍ତ୍ରୀ ହୁଅନ୍ତୁ ଚାରିଥର ବିଧାୟକ Please like, share and subscribe our channel Ama Khabar. Thanks for watching.